ଜଳୁଥିଲା ଏଠି ଗୋଟେ ଜଳୁଥିଲା ଗୋଟେ ସତର କଣ ଜଳୁଥିଲା ଜଳୁଥିଲା ଦେଖିଆ ଦେଖିଆ ଦେଖି କଣ ଜଳୁଥିଲା। ନମସ୍କାର ଜୟ ଜଗନ୍ନାଥ। ତ ପୁଣି ଥରେ ଆମେ ଆଜି ଗୋଟେ ନୂଆ ପ୍ଲେସ୍ କୁ ଆସିଛୁ ଚାଲି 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 ନବାକୁ ଏବଂ ଆମ ସାଙ୍ଗରେ ମୋ ଭାଇମାନେ ଅଛନ୍ତି। ତ ଟାଇମ୍ କେତେ ହେଲାଣି ଗୁଗଲ ଟାଇମ୍ ଦେଖେଇ ଦିଅ। ବର୍ତ୍ତମାନ ଟାଇମ୍ ଆସିକି ବାଜିଲା 12:44 AM। 12:44 AM ରାତି 12:44। ଆଉ ଡେଟ୍ ଟା ଦେଖ 3 ଅକ୍ଟୋବର ମାନେ ଅମାବାସ୍ୟା ରାତି। ତ ଏଇଠି ଆମେ ସେଇ 40ଟା ବାଜି ନବୁ। ସେ ପଛରେ ଗୋଟେ ମଶାଣିଟା ସେ ମଶାଣି ଘରରେ ବସି ବହୁତ ମାନେ ଆପଣ ଦେଖିବେ ମଧ୍ୟ ଭିଡିଓରେ ଆପଣ ଆଗକୁ ଦେଖନ୍ତୁ ଜାଣିପାରିବେ। ବାଇକ୍ ଲାଇଟ୍ ଆମର ଦେଖିପାରୁଥିବେ ଗାଇସ୍ ଶ୍ମଶାନଟା ଶ୍ମଶାନଟା ଦେଖିପାରୁଥିବେ ଆପଣ। चलो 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 अठर चलो तुम चलो तुम चलो तुम चलो चलो ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମ ପଛପଟେ ସେଇ ସମାଧିଟା ଅଛି। ସମାଧି ଗୁଡା ସେପଟ ସାଇଡ୍ ଶ୍ମଶାନଟା ଏଇଠି ପୋତା ହୁଅନ୍ତି ପୋଡା ହୁଅନ୍ତି। ଆଉ ସେପଟେ ବି ଅଛି ସେପଟେ ବି ସମାଧି ଅଛି। ସେପଟେ ସମାଧି ସମାଧି ଗୁଡା ଏସବୁ ସମାଧି ଗୁଡା ସେଠି ଗୋଟେ ଏଠି ତା ଭିତରେ ଅଛି। ପଛପଟା ପୁରା ମାନେ ଗଛ ଗୁଛ ଅଛି ମାନେ ଜଙ୍ଗଲ ଟାଇପ୍ ଅଛି। ବେଶ ପୁରା ଡରାବନି ବିଶ୍ୱାସ କରିବେନି ଆପଣ ଭିଡିଓ ଆଗକୁ ଦେଖନ୍ତୁ ହେଡଫୋନ୍ ୟୁଜ୍ କରିବେ। ଚାଲ ତ ବର୍ତ୍ତମାନ ଆମେ ଏଠୁ ଯିବୁ ମାନେ ଗୋଟେ ଫାଙ୍କା ଜାଗା ମାନେ ଟିକେ ପରିଷ୍କାର ଜାଗା ଦେଖି ଆମେ ବସିବୁ ଆଉ ଚାଲି ଚାଲି ଚ୍ୟାଲେଞ୍ଜ କରିବୁ ଦେଖିବୁ ଆଜି ଚାଲି ଚାଲି ଚ୍ୟାଲେଞ୍ଜରେ ଅମାବାସ୍ୟା ରାତିରେ ଆମ ସହିତ କଣ ହଉଛି ଆଗକୁ ଆପଣ ମାନେ ଦେଖିବେ। ପୂର୍ବ ଭିଡିଓ ଆପଣମାନଙ୍କୁ ତ ଦେଖା ହେଇଛି ସେଟା ଦେଖିଥିବେ ଆପଣ ମାନେ କଣ ହେଲା ଆମ ସହିତ। ତ ଏଟାରେ ବି ଦେଖିବେ ଏଟାରେ ବି ଗୋଟେ ସେଟା ଘର ଭିତରେ ଚ୍ୟାଲେଞ୍ଜ ନେଇଥିଲୁ। ଏଟା ଯେହେତୁ ନୂଆ ଜାଗା ପୁଣି ଶ୍ମଶାନଟା ତ ସେଇ ପାଖରେ ନେଇଛୁ। ପୁଣି ଆଉ ଗୋଟେ କଥା ହେଲା ଅମାବାସ୍ୟା ରାତି। चलो चलो ତ ସେଠି ଆମକୁ ଜାଗା ସୁବିଧା ହେଲାନି ଦେନ୍ ଆମେ ପଳେଇ ଆସିଲୁ ଯୋଉ ଗଡି ଯାଇଥିଲୁ ଯୋଉ ବାଟଟା ତଥାପି ଦେଖିଲୁ ଏଇ ଗଛରେ ଗାଁ ଲୋକଙ୍କ କହିବା କଥା ଯେ 2 ଜଣ ଫାଶୀ ଲଗେଇ ମରିଥିଲେ। ରିସେଣ୍ଟ ମାନେ 2 ବର୍ଷ ତଳେ ଜଣେ ମରିଥିଲା ଆଉ ଜଣେ 1.5 ବର୍ଷ ଖଣ୍ଡ ହବ 5 ମାସ ଡିଫରେନ୍ସ ମରିଥିଲେ ନା 2 ଜଣ। ଏଇ ଘର ଅଛି ସେଟା ଏ ପୁରା ଭୟାନକ ବଡ ଅଛି। ଏ ବଡ ଅଛି ଏତେ ଗୋଟେ ବଡ ଅଛି ଏତେ ଗୋଟେ ପଳେଇ ବର୍ତ୍ତମାନ ଆମେ ପଳେଇ ଆସିଲୁଣି ସବୁ ସାଙ୍ଗମାନେ ଆମେ ଯଦି ଆସିଲୁ ସେମାନେ ପଳେଇଲୁ। ଆମେ ଏବେ ଚାଲି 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 ନେବୁ ଆମ ଇନଷ୍ଟ୍ରୁମେଣ୍ଟ ବି ଆସି ଥୁଆ ହେଇଗଲାଣି ଏଇଠି ବସିକି ଆମେ ତାକୁ ଗାଡି ଦଉ ଗାଡି ଦେଇ ସାରିଲା ପରେ ଚାଲି ଚାଲି ଚାଲେ ଦେନ୍ ଦେଖିବା କଣ ହଉଛି ଆଉ ଆଗକୁ। ତ ଆପଣମାନେ ହେଡଫୋନ୍ ଲଗେଇ ଭିଡିଓ ଦେଖିବେ ଏବଂ ଭିଡିଓ ସ୍କିପ୍ କରିବେନି। ସେ ଘର ଅଛି ଆମେ ଚାଲି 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 ଆରମ୍ଭ କରିବାକୁ ଚାହୁଁଛୁ। ତ ଗୁଗଲ ଟାଇମ୍ ଦେଖାନ୍ତୁ। ବର୍ତ୍ତମାନ ଗୁଗଲ ଟାଇମ୍ ଦେଖିପାରୁଥିବେ 1:18 AM। ବର୍ତ୍ତମାନ 1:18 ହେଇଗଲାଣି ରାତି 3 ଅକ୍ଟୋବର। चलो वीडियो को आरंभ करो। ହଁ ଗୋଟେ ଆରମ୍ଭ କରୁଛି ଦେଖିପାରୁଛି ମୁଁ ଏଇଟା ପଛଟା ପଛଟା ଦେଖେଇଲେ ଏଇଟା ସେଇ ବଡ ଅଛି। चलो से जगह देख लो से जो श्मशान ଚାଲ देखिए तो सब बड़ा समस्या देखिए ଏଇ ପଛପଟେ ପୁରା ମାନେ ମଶାଣି ପଡିଆଟା। ତ ଏଠି ଯିଏ ବି ଆମକୁ ଦେଖିପାରୁଛ ଏବଂ ଆମ କଥା ଶୁଣିପାରୁଛ ତ ଆମେ ତମର କିଛି ବି କ୍ଷତି ପହଞ୍ଚିବା ପାଇଁ ଆସିନୁ। ଜଷ୍ଟ ଆମେ ଏକ୍ସପ୍ଲୋର କରିବା ପାଇଁ ଆସୁଛୁ ଆଉ ଆମେ ତମ ସହିତ କଥା ହେବା ପାଇଁ ଆସୁଛୁ। କିଛି ବି ଆମେ ତମ ସହିତ ମାନେ ଛେଡ଼ଖାନି କରିବା ପାଇଁ ଆସିନୁ। ତ ଦୟାକରି ଆମର କିଛି କ୍ଷତି କରିବା ନାହିଁ। ଏଠି ଆମକୁ କିଏ ଦେଖିପାରୁଛ କି ଚାର୍ଲି ଚାର୍ଲି ଏଠି ଆମକୁ କିଏ ଦେଖିପାରୁଛ କି?
ଚାର୍ଲି ଚାର୍ଲି ଏଠି ଆମକୁ କିଏ ଦେଖିପାରୁଛ କି? କୋଉ ରେଟ୍ ରେ ସାଉଣ୍ଡ ହେଲା କିଛି ବି ନାହିଁ। क्या ଆମକୁ କିଏ ଏଠି ଦେଖିପାରୁଛ କି? ଆମକୁ ଏଠି କିଏ ଦେଖିପାରୁଛ କି? ଆମକୁ ଏଠି କିଏ ଦେଖିପାରୁଛ କି? ଆଉ ଏଠି ଯିଏ ବି ଆମକୁ ଦେଖିପାରୁଛ ପେନସିଲ ଆଉ ୟେସ୍ ଅର୍ नो ରେ ଜବାବ ଦିଅ। ତମେ ଏଠି ଆମକୁ ଦେଖିପାରୁଛ କି? ଚାର୍ଲି ଚାର୍ଲି ତମେ ଆମକୁ ଏଠି ଦେଖିପାରୁଛ କି? ଏଠି ଆମକୁ କିଏ ଦେଖିପାରୁଛ କି? ଦେଖିପାରୁଥିବେ ହଲିଲା ପେନସିଲଟା ବର୍ତ୍ତମାନ ମେ ବି ହାୱାରେ ହଲତେ ହେଇପାରେ କାହିଁକି ନା କେତେ ଜୋର ହାୱା ଦଉଛି କ୍ୟାଣ୍ଡେଲକୁ ଦେଖି ଆପଣ ଜାଣିପାରୁଥିବେ। ଏବେ ବି ହଲୁଛି ଭାଇ। ଭାଇ ଟାଇମ ବି ଆସିକି ଏଇଠି ହେଲାଣି ଦେଖ 1:23 ବାଜିଲାଣି। ଲଗାତାର ସାଉଣ୍ଡ ଶୁଭୁଛି ଭାଇ। ତ ଲେଫ୍ଟ ନା ଭାଇ କି ଡର। ଚାର୍ଲି ଚାର୍ଲି ଏଠି ଆମକୁ କିଏ ଦେଖିପାରୁଛ କି? ଭାଇ ପେନସିଲ ହଲୁଛି କିନ୍ତୁ କିଛି ନାହିଁ ଦେଖିବା ଆଉ ଥରେ ଟ୍ରାଏ କରିବା ମେ ବି ହାୱାର ହଲି ସାର୍ ଏଇପଟ ସାଇଡ୍ ଖଡଖଡ ଆସୁଛି ପ୍ରବଳ। ସତରେ ମାନେ ସିରିୟସଲି କହୁଛି ଏପଟରୁ ଖଡଖଡ ଖଡଖଡ କିଏ ଚାଲିକି ଗଲା ଭଳିଆ ସେଭଳିଆ ସାଉଣ୍ଡ ହଉଛି। ଏପଟେ ମାରିଲ ଏପଟେ ମାରିଲ ପାଣି ତ ଭାଇ ଏବେ ବି ଶୁଭୁଛି ନା ଠକ୍ କାଇଁ ଶୁଭୁଛି? କିଛି ନା ସେଠି ସବୁ ବି ହଉଛି ପଛରେ ଦେଖିବା। ଚାଲ ପେନସିଲ ବାଗ ହଉଛି। ଆଉ ଥରେ ପଚାର ମେ ବି ହାୱାରେ ହଲି ଥାଇପାରେ। ମତେ ତ ସେଇଆ ଲାଗୁଛି ସେ ତ ମାଇଣ୍ଡ ରୁ ଇଗ୍ନୋର କରିଦିଅ। ହଁ ହଁ ଚାଲ ଚାଲ କହୁଛ ପଚାର ପଚାର। ସେ ଅମାବାସ୍ୟା ସେ ହବ ଟିକେ ହଁ। ଚାଲ ପୁଣି ତ ପୁଣି ଆମେ ପେନସିଲ କୁ ମାନେ ତା ଜାଗାକୁ ନେଇ ଆସିଛୁ ଯୋଉଭଳିଆ ଆମର ପେନସିଲ ରହିବା କଥା। ତ ଆମକୁ ଲାଗିଲା ଯେ ଭାଇ ମେ ବି ହାୱାରେ ହଲି ଥାଇପାରେ। ଦେଖିବା ପୁଣି ଥରେ ଟ୍ରାଏ ପୁଣି ଥରେ ମୁଁ ଡାକୁଛି ଯଦି ସିଏ ଥିବେ ଏଠି ସତରେ ତାହେଲେ ଏଥର ବି ଜବାବ ଦେବେ। ଚାର୍ଲି ଚାର୍ଲି ତମେ ଆମକୁ ଏଠି ଦେଖିପାରୁଛ କି? ଭାଇ ଏଇଟା କଣ ଏମିତି ଥିଲା? ସାଉଣ୍ଡ ସବୁ ଶୁଣି ପାରୁଥିବେ। ସବୁ ଟର୍ଚ୍ଚ କାଢିଛ ପେନସିଲ ଏଠି ଯାହା ହେଲେ ସାଉଣ୍ଡ ଅଲଗା ପାର୍ଶ୍ୱ ସବୁ। ନା ଆଜି ମତେ ବି ଭଲ ଲାଗୁନି ଭାଇ। ପୁରା ମାନେ ବର୍ଷି ହିଁ ହଉନି ମାନେ ବର୍ଷା ପକେଇ ଯାଏ ନା ସେଇଭଳିଆ ସାଉଣ୍ଡ ହେଲା ଏଇ ଫୁଟରୁ ଯେମିତି ଲଗାତାର ଯେମିତି ଆଗୁଟେ ଯିଏ ଆସ ଟର୍ଚ୍ଚ ମାରିଲ। ଲାଇଟ୍ ମାର ତ ଭାଇ ମତେ ଲାଗିଲା ଯେମିତି ବାଉଁଶ ପୁରା ହଲି ହଲି ଗଲା ପୁରା ଲଗାତାର ହିଁ ସାଉଣ୍ଡ ହିଁ ଶୁଭୁଛି ମାନେ ଆମ ପରେ କେତେବେଳେ ଆସିବା ଆପଣ ପଳେଇ ଚାଲାଉଛି ଗେମ୍ ରେ ଫୋକସ ହିଁ କରିହବନି। ଆଗୁ ଲେଫ୍ଟ ପଛୁଆ କଣ ତ ଦେଖିପାରୁଛ ଆମକୁ ସେଠି ଧଳା ଧଳା ଖଣ୍ଡ ଦେଖା ହଉଛି।
अरे बापू जाओ यार वो साउंड साउंड चुप गेम छाड़ी भाई मोहम्मती लिपि जाଉଛି ନା ତାଙ୍କ ଅଟକି ଗେଷ୍ଟ गेम ଛାड़ी ତମ ନ ଆସିବା तो ठीक हमर वीडियो भी ठीक से करी हो भाई मोमबत्ती ही लिपि जाଉଛି बार मोमबत्ती सब लिपि जाଉଛି लास्ट गाड़ी लाइट भी जळे कि हम से बाधे ही गले बार मोमबत्ती भी लिपि जाଉଛି मोमबत्ती से मोम छाल से रहउछन देखि लिपि छाड़ देखिए ना रोनी लिपि जाଉଛି दीटा लिपि होला हमर से गैस लाइटर मार जळे दियो ठीक डोळुनी तो भाई आज वीडियो ही करि परिबानी अरे बसी ही होनी पूरा विश्वास करियो ना अपन सतरे कहूची पूरा माने पवनटा दउची माने स्मशान आडू पवन टाइम में उल्टा बुलउची हम एई पड़े ई उडा जिन कट हे दिखा पड़े पूरा जंगल रोड भी किछ नाही साइड लो बांस पूरा सही टो नहीं ना यही किधर थोड़ा सम्मादी का ना ना सम्मादी हाथ तो बढ़ाना हाथ बढ़ा देना यही किधर आगे की साइड चलो लेफ्ट अबे सहीटा कोन है ओके जूम करिए गाड़ी लाइट बुलन गाड़ी लाइट और गाड़ी ये कर गाड़ी ये पछू कर तुम आगु उठना गाड़ी लाइट मारियो गाड़ी ये मेन स्टैंड ऑफ कर आगु मेन स्टैंड ऑफ कर पछू सीटा कौन बेचा ये जो व्हाइट कलर टा कौन है मोटर पर हुक्काम काड़ा ना तो ना अबे सेगुडा पुराना सब माने पुराना समाधि गुडा आ किछि नै ना दीपो पुराना मोमबत्ती को लिपि होछ होउनी लगाइलो कोन गोटे बार खाली मोहम्मती लिखि तो भाई आज पळे चला से मत जमा से भी लगे ना से कथा न अरे साउंड उडे कहू रो हीरो उटर गाड़ी तो ये मेस्टर स्टैंड मानो गाड़ी पछक करी दे लाड पर खबो कैंडल माने वीडियो करी होनी एपट कैंडल लगेला लउ हमें कैंडल किछि बा मिछ कहनो जाए बांसोडी मानो तो एडी भाई मानु अछन समस्त पचार समस्त कहिए बांसोडी ये तो भाई हम पूर्व वीडियो तो नथिले भाई नुवा भाई आछन को पचार तुम कम फील हो तुम बहुत जोर फील हो माने रास्ता रे जीव हले ताल वर्षा बडे पडला वाला जमा पड़ती जे एई रास्ता जे माटी गुडी पड़े सेई बेला माने ठक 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 एला सिन सब साउंड सब ठीक है ठीक कोन ना कोनटा एटा की से तुम देखले ना कोनटे देखले ना वीडियो व्हाइट कलर दे थिला बोल एपर कोन साउंड सुले एपर साउंड सुले 17 सुबी मते सुबी माने जेमदी गोटे बासन टान दे मैं कैंडल ही पूरा लिपि वाला ए की कौन जळुथला हेटी गोटे जळुथला गोटे 17 कोन जळुथला आगु देखिए चला देखिए कौन जळुथला भाई कैमरा कैप्चर है कि नहीं कैमरा कैप्चर है जी मु देखि जी मु जळुथला कोली आ ओई पछे देखो भाई पछे भी देखो भाई पछ तो पैसा ठीक था पळे चल अबे ए तो लिफ्ट लाइट बंद कर लाइट कम पळे चल लाइट बोल देखो हम देखो ओ हे ही जळुची सागर भाई पळे चल हां एबे भी जळुची देख पळे चल एबे भी जळुची पळे चल पळे चल आज चल